ସିଏଫ୍ଏ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗେ ଆତ୍ମାହୁତି ପାଇଁ ଚେତାବନୀ ଦେଲେ ମା ତୁଳସୀ। ଘଟଣାକୁ 23 ଦିନ ବିତିଥିଲେ ବି ଆକ୍ସନ ଶୂନ। ବିଦ୍ୟାଙ୍କୁ ଗିରଫ ସହ ପଲିଗ୍ରାଫ ଟେଷ୍ଟ ପାଇଁ ସୌମ୍ୟଙ୍କ ପରିବାର ଦାବି। ଶ୍ରୀମନ୍ଦିର ଖୋଲିବ ନା ନାହିଁ ନିଷ୍ପତ୍ତି ଉପରେ ସାରା ରାଜ୍ୟବାସୀଙ୍କ ନଜର। ଆଜି ଅପରାହ୍ନ 5ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେପଟେ ଆଜିଠୁ ଖୋଲିଲା କାକଟପୁର ମଙ୍ଗଳା ବିରଜା ଓ ଭଟ୍ଟାରିକା ମନ୍ଦିର। ଅଲିମ୍ପିକ୍ସରେ ଭାରତ ପାଇଁ ବଢ଼ିଲା ପଦକର ଆଶା। ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ନିରୋଜ ଚୋପ୍ରା, କୁସ୍ତି ସେମିଫାଇନାଲରେ ରବି ଦହିଆ ଓ ଦୀପକ ପୁନିଆ। ସେପଟେ ସେମିଫାଇନାଲରେ ହାରିଲେ ବକ୍ସର ଲଭ୍ଲିନା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ରାଜ୍ୟରେ ପୁଣି 66 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 18 ମୃତ୍ୟୁ। ସେପଟେ 24 ଘଣ୍ଟାରେ 1315 ପଜିଟିଭ ଚିହ୍ନଟ। ନିଯୁକ୍ତି ଦୁର୍ନୀତିର କୋଲତାଡ଼। ବିରଞ୍ଚି ସାହୁଙ୍କ 4 ଦିନିଆ ରିମାଣ୍ଡର ଆଜି ପ୍ରଥମ ଦିନ। ସମ୍ପତ୍ତି ଠୁଳ ସହ ଓଏସ୍ଏସ୍ଏ ନିଯୁକ୍ତି ଲିଙ୍କ ନେଇ ତଥ୍ୟ ଆଦାୟ କରିବ ଭିଜିଲାନ୍ସ। ପଦରେ ପଡ଼ିଲା ରାଜ୍ୟ ସରକାରଙ୍କ ଆବାସ ସତ। ରାଜ୍ୟରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ 85% ଅଯୋଗ୍ୟ ହିତାଧିକାରୀ। ବିଜେପି ସାଂସଦଙ୍କ ପ୍ରଶ୍ନରେ ଲୋକସଭାରେ ଉତ୍ତର ରଖିଲେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ, କହିଲେ ଅନିୟମିତତା ଅଭିଯୋଗ ଆସିଲେ କେନ୍ଦ୍ର ପକ୍ଷରୁ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଏବଂ କରୋନା ପରେ ଡେଙ୍ଗୁକୁ ନେଇ ଉଦ୍ବେଗଜନକ ସ୍ଥିତି। ରାଜଧାନୀରେ ଡେଙ୍ଗୁ ରୋଗୀ ସଂଖ୍ୟା 714କୁ ବୃଦ୍ଧି। ଡେଙ୍ଗୁ ମୁକାବିଲା ପାଇଁ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ବୋଲି କହିଲେ ନିର୍ଦ୍ଦେଶକ। ଅନ୍ୟପଟେ ଘର ଘର ବୁଲି ବିଏମ୍ସି କରୁଛି ସଚେତନ।